Audio Jungle. ପ୍ରଶାସନିକ ଅବହେଳା ଯୋଗୁଁ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ନଷ୍ଟ। ସରକାର ଜନମଙ୍ଗଳ ପାଇଁ ପରିବେଶ କିପରି ଭାବେ ସୁରକ୍ଷିତ ରହିବ, ଜନଜୀବନ ସୁଖରେ ରହିବ ବୋଲି ମା ପାଇଁ ଗଛଟିଏ ଯୋଜନା ମାଧ୍ୟମରେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଜଙ୍ଗଲ ବିଭାଗର ଅବହେଳା ପାଇଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ କେଲିଆ ଜଙ୍ଗଲରେ। କେଉଁ ଜଣେ ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲର ଗଛଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ଗାଁର ଲୋକମାନେ ଖବର ପାଇ ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଗରିବ ଲୋକମାନେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ବେଳେ ଜଙ୍ଗଲ ପୋଡ଼ି ଯାଇଥିବାରୁ ଗରିବ ଲୋକମାନେ ନିରାଶ ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ଗାଁରେ ଜଙ୍ଗଲ କମିଟିର ସଦସ୍ୟମାନେ ଗ୍ରାମସଭାରେ କାହିଁକି ଜଙ୍ଗଲକୁ ପୋଡ଼ି ଦିଆଗଲା ବୋଲି ବନ ବିଭାଗକୁ ଦାୟୀ କରିଛନ୍ତି। ଜଙ୍ଗଲ ନଷ୍ଟ ହେଲେ ଆଉ ଗଛ ଲଗାଇବୁ ବୋଲି ଜଳେଇ ଦିଆଯାଇଛି। ଅଭିଯୋଗ କରି ଜୁନାଗଡ଼ ପୋଲିସ ଓ ଦକ୍ଷିଣ ବନଖଣ୍ଡ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। କିଏ ଜଙ୍ଗଲକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି, ତାହାର ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଜଙ୍ଗଲ କମିଟି ସମ୍ପାଦକ ଶ୍ରୀ ଜତିରାମ ନାୟକ, ସଭାପତି ଶ୍ରୀମତୀ ପ୍ରଫୁଲ୍ଲ ମାଝୀ, କୋଷାଧ୍ୟକ୍ଷ ଶ୍ରୀ ତୁଲାରାମ ମାଝୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖାଯାଉ ଜଙ୍ଗଲ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଜୁନାଗଡ଼ରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା। Audio Jungle.